ଇଣ୍ଡଷ୍ଟ୍ରିକ୍ ପାର୍କ ହେବାର ଯେଉଁ ସମ୍ଭାବନା ତିଆରି ହେଉଛି, ଯେଉଁ ପେଟ୍ରୋ କେମିକାଲ୍ସର ପେଟ୍ରୋପ୍ରପ୍ଲିନ୍ ଯେଉଁ ହେବ, ଯେଉଁ ତା'ର ମେନ୍ କମ୍ପୋନେଣ୍ଟରୁ ଯେଉଁଟା ତିଆରି ହେବ, ତାକୁ ନେଇକି ପ୍ଲାଷ୍ଟିକ୍ ପାର୍କ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେବାର ସମ୍ଭାବନା ବହୁତ ରହିଛି, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ମିଳିବ। ତେଣୁ ସେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ସହଯୋଗ ରହିବା ଦରକାର। ଏନର୍ଜି ସେକ୍ରେଟେରୀ ସେ ସଂକ୍ରାନ୍ତରେ ମତ ରଖିସାରିଛନ୍ତି। ବାକି ଯେଉଁ 20-25 ଲକ୍ଷ କଥାଟା ରହିଛି, ହାଉସ୍ ହୋଲ୍ଡ କଥା ରହିଛି, ସେ ହାଉସ୍ ହୋଲ୍ଡ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ